ପଡ଼ିଥିଲେ ସବୁ ଭାଗ୍ୟ ଦୋଷେ ଦଳ ରାଜା କାଟିଥିଲେ ଘାସ ମୋ ଭାଗ୍ୟ ମୋ ପାଇଁ ବହିରେ ସାଜିଛି ବାବୁ ମୋର ସମସ୍ତେ ଥିଲେ ଆଜି ମୋର କେହି ନାହାନ୍ତି ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ ବାବୁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି ସ୍ୱାମୀର ଜୀବନ ମାଗୁଛି ହାତ ପାତି ଦୟା କର ଦିଅ হে ଦାନ କିଛି স্বামীর